Welcome welcome back to my channel Subhashree blogs. ତ ସକାଳ ସକାଳ ମୁଁ ଏ ସାଙ୍ଗେ ବାହାରି ଗଲି ଆମ ଘରକୁ। ଭଉଣୀ ଆସିଲା ମୋ ପାଖକୁ ବୁଲିବାକୁ ତ 2-3 ଦିନ ପାଇଁ। ତ ତା କାମ ସିଏ ବି ବୁଲି ସାରି ତା ଖୁସି। ତାପରେ ମୁଁ ଆମ ଗାଁକୁ ଚାଲି, ମୋ ଭଉଣୀ ମୋ ସହିତ ଚାଲା, ତାକୁ ଛାଡ଼ିବି, ତାପରେ 2-3 ଦିନ ବୁଲିକି ଆସିବି। ତ କିଛି ସମୟ ପରେ ଆସିକି ବସ୍ରେ ବସିଗଲୁ। ବସ୍ କି ଭିଡ଼ରେ ଭାଇ, ଗୋଟେ ସିଟ୍ରେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରି ଆସିବାକୁ ପଡ଼ିଲା। ତ ଏଠି କିଛି ସମୟ ପରେ ବସିଲା ପରେ ତାପରେ ଆସିକି ବସ୍ ଆସିକି ଷ୍ଟାଣ୍ଡରେ, ଆମ ଟାଉନରେ ଆସିକି ପହଞ୍ଚି ଯାଇଥିଲା। ତ ଟାଉନରେ ଆସିକି ପହଞ୍ଚି ଯାଇଥିଲା, ଟିକେ ଓହ୍ଲେଇକି ଯାଇଥିଲି ବାହାରକୁ କିଛି ଆଣିବା ପାଇଁ, ତ ଖାଇବା ପାଇଁ। ଦେଖିଲା ବେଳକୁ ମୁଁ ଓହ୍ଲେଇକି ଆସିକି ବସ୍ ଛାଡ଼ିଦେବାକୁ ବାହାରିଲା। ତ ଦୌଡ଼ିକି ଆଉ କିଛି ନ ଆଣିପାରି ଏଡ଼େ ଏତେ ଭାଗ୍ୟ ଖରାପ ଯେ ପଳେଇଲୁ ପୁଣି ବସ୍ ଭିତରକୁ। ତ ସିଧା ଆସିକି ଘରେ ପହଞ୍ଚି ତ ମୋ ମାମା ଏଠି ଭୋଗ କରୁଥିଲା, ଆମ ଯେହେତୁ ସଂକ୍ରାନ୍ତି। ତାପରେ ଏଠି ମୁଁ, ମୋତେ ତ ପଞ୍ଚାମୃତ ବହୁତ ପସନ୍ଦ। ତ ମୁଁ ଏଠି ଆସିକି ଘରେ ଆଗେ ପଞ୍ଚାମୃତ ଖାଇଦେଲି। ମୋ ଭଉଣୀ ଏଠି ମୋତେ ଚିଡ଼ଉଥିଲା, ମୁଁ ଫାଷ୍ଟ ଯେହେତୁ ଖାଇଦେଲି, କେହି ଖାଇନାହାନ୍ତି ବୋଲି। ତାପରେ ଆମର ଘର କାମ, ଆମ କିଚେନ୍ ରୁମ୍ ପାଇଁ ଆମର ଚାଲିଥିଲା ଏଠି ପ୍ରିପାରେସନ୍। ତ ମୁଁ ଏଠି ଦେଖୁଥିଲି। ତ ଦେଖି ସାରିଲା ପରେ ଆମ ମିଟୁ ସହିତ ମୁଁ ଟିକେ ଖେଳୁଥିଲି। ତ ମୋତେ ଭାରି ଭଲ ଲାଗେ ସିଏ। ତ ମୁଁ ଏଠି ତା ସହିତ ଖେଳି ସାରିଲା ପରେ ତାପରେ ଆମର ବିରି ହେଉଛି କାଲି ପଡ଼ା ହେବ ବୋଲି ଏଠି ବିରି ଆମର ଭିଜା ହେଇଥିଲା। ତ ତା ସହିତ ଦେଖି ସାରି, ଯଦି ଭିଡ଼ିଓ ଭଲ ଲାଗେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ 2-3 ଦିନ ଯେଉଁ ଘରେ ବି ନୂଆ ନୂଆ ବ୍ଲଗ୍ ଆସିବାକୁ ଯାଉଛି, ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ବାଏ।